ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ବାକ୍ୟ ଯୋଜନାକୁ ଯିବା। ଆଜିର ବାକ୍ୟର ମୁଖ୍ୟ ପ୍ରସଙ୍ଗ ହେଲା ବିବାହ ବସ୍ତ୍ରର ଅର୍ଥ ଏବଂ ଶେଷ ଶତ୍ରୁ ଶୈତାନର ବିନାଶ। ଏହି ବିଷୟ ନେଇ ଆପଣମାନଙ୍କୁ ମୁଁ ବାକ୍ୟରୁ କିଛି କହିବାକୁ ଚାହେଁ। ମାଥ୍ୟୁ ଲିଖିତ ସୁସମାଚାର 22:10 ଆମେ ପାଠ କରିବା। ସେଥିରେ ସେହି ଦାସମାନେ ରାଜଦାଣ୍ଡ ଗୁଡ଼ିକୁ ବାହାରି ଯାଇ ଦୁଷ୍ଟ ଓ ସନ୍ତ ଯେତେ ଲୋକଙ୍କୁ ଦେଖା ପାଇଲେ ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ, ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରିନଥିବା ଜଣେ ଲୋକକୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତଗୋଡ଼ ବାନ୍ଧି ଏହାକୁ ବାହାରେ ଅନ୍ଧକାରରେ ପକାଇ ଦିଅ। ସେଠାରେ ରଦନ ଓ ଦନ୍ତର କିଳିମିଳି ହେବ। ତ ଏ ବାକ୍ୟର ଅର୍ଥ ହେଲା, ଆମେ ଯାହା ବୁଝିବାକୁ ଚାହୁଁ ଯେ ବିବାହ ବସ୍ତ୍ରର ଅର୍ଥ କ'ଣ। ଏଇଟା ପ୍ରଭୁ ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ଆମମାନଙ୍କୁ କହୁଥିଲେ ଯେ ସ୍ୱର୍ଗ ରାଜ୍ୟରେ ଜଣେ ରାଜାଙ୍କର ଭୋଜ ପ୍ରସ୍ତୁତ ହେଲା, ତାଙ୍କ ପୁଅଙ୍କର ବାହାଘର ହେଲା। ଆଉ ସେହି ବାହାଘରରେ ସେ ଯେଉଁମାନଙ୍କୁ ଅତିଥି ରୂପେ ଡାକିଥିଲେ ସେମାନଙ୍କ ମଧ୍ୟରୁ ସମସ୍ତେ ମନା କରିଦେବାରୁ ସେ କ'ଣ କଲେ ନା ରାଜଦାଣ୍ଡ ମାନଙ୍କରେ ଛକ ଗୁଡ଼ାକରେ ଯାଇ ଯେତେ ଲୋକଙ୍କର ଦେଖା ପାଅ ସେ ସମସ୍ତଙ୍କୁ ନେଇ ଆସ ବୋଲି କହିଥିଲେ। ଆଉ ସେମାନଙ୍କୁ ଆଣିଲା ପରେ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହର ପରିପୂର୍ଣ୍ଣ ହେଲା। ଆଉ ସେତେବେଳେ ରାଜା କ'ଣ କଲେ ନା ଦେଖିବା ପାଇଁ ଆସିଲେ ଯେ ବିବାହରେ ଅତିଥିମାନେ ଆସିଛନ୍ତି ବୋଲି ସେ ଦେଖିବା ପାଇଁ ଆସିଲେ। ତ ଦେଖିଲେ ଯେ ଜଣେ ବନ୍ଧୁ ବିବାହ ବସ୍ତ୍ର ପରିଧାନ ନ କରି ସେ ସ୍ଥାନକୁ ଆସିଥିଲେ। ତ ସେ ମାତ୍ର ସେ ନିରୁତ୍ତର ହୋଇ ରହିଲା। ତାକୁ ଯେତେବେଳେ ସେ ପଚାରିଲେ ଯେ ତୁମେ ବିବାହ ବସ୍ତ୍ର କାହିଁକି ପରିଧାନ କରି ଆସିନାହ ବୋଲି, ତ ଏହାର ଅର୍ଥ କ'ଣ? ଲୋକମାନେ ଅନେକ କହନ୍ତି ଯେ ବିବାହ ବସ୍ତ୍ରର ଅର୍ଥ କ'ଣ? ସେମାନେ କହନ୍ତି ବିବାହ ବସ୍ତ୍ରକୁ ସେମାନେ ବାପ୍ତିସ୍ମ ବୋଲି କହିଥାନ୍ତି, ଯାହାକି ସେ ବାପ୍ତିସ୍ମ ନେଇନଥିଲା, ସେଇଥିପାଇଁ ସେ ଆସିଥିଲା। ଆଉ ତାକୁ ସେ ଅନ୍ଧାର ରଦନ ଦନ୍ତର କିଳିମିଳିରେ ତାକୁ ଫୋପାଡ଼ା ଗଲା ବୋଲି କୁହାଯାଏ। କିନ୍ତୁ ନାହିଁ, ପ୍ରକୃତରେ ବାକ୍ୟ ଆମମାନଙ୍କୁ କ'ଣ କହେ? ଦେଖିବା ଯୋହନ ଲିଖିତ ସୁସମାଚାର 3:3। ସେଠି ଏପରି ଭାବରେ ଲେଖା ହେଇଛି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ତ ଏହାର ଅର୍ଥ, ଯଦି ସ୍ୱର୍ଗ ରାଜ୍ୟରେ ବିବାହ ଆୟୋଜନ କରାଯାଇଥିଲା, ତ ସେଠି ଯଦି ଜଣେ ବାପ୍ତିସ୍ମ ନ ନେଇକି ସେ ଜାଗାରେ ପହଞ୍ଚିଗଲା, ଏହା ଅସମ୍ଭବ କଥା। କାରଣ ବାକ୍ୟ କହେ ଆମମାନଙ୍କୁ ଯେ ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖି ବି ପାରେ ନାହିଁ ବୋଲି କୁହାଯାଏ। ତ ଯଦି ଆମେ ତାହା ବାପ୍ତିସ୍ମ ବୋଲି ବୁଝିବା, ତାହେଲେ ତ ସେ କିଭଳି ଭାବରେ ସ୍ୱର୍ଗ ରାଜ୍ୟକୁ ଯାଇଥିଲା? ତାହା ବାପ୍ତିସ୍ମ ନୁହେଁ। କାରଣ ବିବାହ ବସ୍ତ୍ର ଅର୍ଥ ହେଲା କଲୋସିୟ 3:12 ଲେଖା ହେଇଛି। ସେଠାରେ ଏହିପରି ଭାବରେ ଲେଖା ହେଇଛି, ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ଏଠାରେ ଲେଖା ହେଇଛି ଯେ ପରିଧାନ, ବସ୍ତ୍ରକୁ ପରିଧାନ କରାଯାଏ। ତ ସେଇଭଳି ଭାବରେ ଆମେ କ'ଣ କରିବା ଯେ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ର, ମୃଦୁତା ଓ ଦୀର୍ଘ ସହିଷ୍ଣୁତାକୁ ଆମେ ପରିଧାନ କରିବାକୁ ପଡ଼ିବ। ତାହା ସେଇ ସବୁ ଆମେ କ'ଣ କରିବାକୁ ପଡ଼ିବ? ବସ୍ତ୍ର ରୂପେ ଆମମାନଙ୍କୁ ପରିଧାନ କରିବାକୁ ପଡ଼ିବ। ତାର ଅର୍ଥ ଆମମାନଙ୍କୁ ହୃଦୟରେ କ'ଣ? ଆମମାନଙ୍କୁ ହୃଦୟ କୋମଳ ହୃଦୟ ହେବା ଦରକାର, ଦୟା ରହିବା ଦରକାର, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ଏହିସବୁ ଆମମାନଙ୍କୁ ରହିବା ଦରକାର। ତାହାକୁ ଆମେ ବସ୍ତ୍ର ରୂପେ ପରିଧାନ କରିବା ଦରକାର। ଏହାକୁ ବସ୍ତ୍ର ବୋଲି କୁହାଯାଏ। ଆଉ ଯେଉଁଟା ଲେଖା ହେଇଛି ସେଇ ଶେଷ ଶତ୍ରୁ ଶୈତାନ, ଯିଏକି ପ୍ରକାଶିତ ବାକ୍ୟର 16:15 ଲେଖା ହେଇଛି। ସେଠି ଏହିପରି ଭାବରେ ଲେଖା ହେଇଛି ଯେ ପ୍ରକାଶିତ ବାକ୍ୟ 16:15 ଅଧ୍ୟାୟରେ 16:15 ପର୍ବରେ ଦେଖନ୍ତୁ, ଦେଖ ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ
ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ତ ଏଠାରେ ଆମେ ଦେଖିପାରୁଛୁ ଯେ ବସ୍ତ୍ର କାହାକୁ କୁହାଯାଏ। ବସ୍ତ୍ର କହିଲେ ଆମମାନେ ଯାହା ମାନେ ଏବେ ଆଲୋଚନା କଲୁ ଯେ ଆମମାନଙ୍କ ମଧ୍ୟରେ ଦୟା ପ୍ରେମ ଆଉ ଏଇଭଳି ଭାବରେ ଆମମାନଙ୍କ ଭିତରେ ସେ ଏଇଭଳି ଭାବରେ ଆମମାନଙ୍କ ମଧ୍ୟରେ ରହିବା ଦରକାର, ତାହାକୁ ବସ୍ତ୍ର ବୁଝାଯାଏ। ବସ୍ତ୍ର କହିଲେ ବାପ୍ତିସ୍ମକୁ ବୁଝାଯାଏ ନାହିଁ। ତ ସେଇ ଯେଉଁ ଶତ୍ରୁକୁ ମାନେ ଯାହାକୁ ଦନ୍ତର କିଳିମିଳିରେ ଫୋପାଡ଼ା ଗଲା ସିଏ ହେଲା ଶୈତାନ, ଯିଏକି ସେଇ ଜାଗାକୁ ସେ ପ୍ରବେଶ କରିଥିଲା ଆଉ ତାହାକୁ ଶେଷ ଶତ୍ରୁ ରୂପେ ବିନାଶ କରିବା ନିମନ୍ତେ ତାକୁ କ'ଣ କରାଗଲା, ନର୍କକୁ ଫିଙ୍ଗାଗଲା। ତ ବସ୍ତ୍ରର ଅର୍ଥ ହେଲା ଏହା, ଆଉ ଯେଉଁ ଶେଷ ଶତ୍ରୁ ହେଲା ତାହା ହେଲା ଶୈତାନ। ଏହାକୁ ଆମମାନେ ଏଇଭଳି ଭାବରେ ବୁଝି ହେବ। ଏହି ସମସ୍ତ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।